ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ମୋର ଏକ ନୂଆ ଫେସ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ ଶୁଭ ସକାଳ। ଆଉ ମୁଁ ତ ଗାଧେଇ ପିଧେଇ ସାରିଛି, ଠାକୁର ପୂଜା ସରିଗଲାଣି। ଆଉ ଆଜି ବି ଉପବାସ। ଆଉ ଦେହଟା ଟିକେ ଭଲ ଲାଗୁନି। କାହିଁକି ଭଲ ଲାଗୁନି ନା ଭାରି ଜୋର ଗରମ ହଉଛି, ମାନେ ଗଛ ପତ୍ର ବି ଏମିତି ହଲୁନାହିଁ, ଏତେ ଜୋର ଗରମ ହଉଛି। ତାପରେ ଦେହଟା କଣ ମାନେ କଣ ହେଇଯାଉଛି ଖାଲି। ତାପରେ ହେଲା ଆଉ ବଜାରକୁ ଯାଇଥିଲା, ଆପଣମାନେ ତ ଦେଖିଛନ୍ତି। ଆଉ ସେଠି ଯୋଉ ଜାମ୍ ଭିଡ଼, ଯୋଉ ଗହଳି, ମାନେ ମଣିଷ ମରିଯିବେ ସେଠି, ଏତେ ଜାମ୍। ପୂଜା ଆଗକୁ ଅଛି, ଏତିକାଳୁ ଏତେ ଭିଡ଼ ହେଲାଣି, ଆଉ ପୂଜା ହେଲେ କେତେ ଭିଡ଼ ନ ହବ, ବୁଝିଲେ ନା? ଆଉ ଦେହଟା ଖାଲି ଧଁସ ହେଲା ଧଁସ ହେଲା ଭଳିଆ ଲାଗୁଛି। ତାପରେ ହେଲା କଣ ହେଇଛି ନା ନାଇଁ ତ କିସ କନି ଥଣ୍ଡା ଫଣ୍ଡା ପିଇବାକୁ, ଆଉ କିଏ ଯିବ ଆଣିବ? ସିଏ ବି ନାହାନ୍ତି, ପଳେଇ ଗଲେଣି। ଆଉ ଦେହଟା ଭଲ ଲାଗୁନି, ଆଉ କଣ ବି ମୁଁ ଖାଇବି ଆଜି, ମୁଁ ସେଇଟା ଭାବୁଛି। ଏମିତିରେ ଯୋଉ ଗରମ ହଉଛି, ଦେହ କଣ ହଉଛି, ଆଉ ରୁଟି ଖାଇତେ ମତେ ଭଲ ଲାଗେନି। କଣ ଖାଇବି ସେଇଟା ମୁଁ ଭାବୁଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ମୁଁ ଏବେ କଣ କରିବି ନା ଭାବୁଛି ତାଙ୍କ ନାଇଁ ଦୁଇଟା ଭାତ ଅଳ୍ପ ରୋଷେଇ କରିଦେବି। ଆଳୁ ସକାଳେ ଭାଜିଥିଲି ଅଛି, ଆଉ କଣ ଟିକେ କରିଦେବି ତାଙ୍କ ପାଇଁ। ଆଉ ଠାକୁର ପୂଜା ସରିଯାଇଛି। କଣ ଏଠି ଚନ୍ଦନ ଲାଗିଯାଇଛି। ଆଉ ବେଣୁସୁ ବେଣୁସୁ ଟିକେ ମୁଁ ରୋଷେଇ କରିଦିଏ, କାହିଁକି ନା ଏ ଘର ଯୋଉ ଗରମ ହଉଛି ରହି ହଉନି। ତାପରେ ଦେହଟା କଣ ହେଇଯାଉଛି ମୋର ଖାଲି, ଆଉ ଗୋଡ଼ ହାତ ଯୋଉ ବିନ୍ଧା ବିନ୍ଧୁଛି ଖାଲି, ଭଲ ଲାଗୁନି, କିଛି କରିବାକୁ ଇଚ୍ଛା ହଉନି, ଖାଲି ଶୋଇବାକୁ ଇଚ୍ଛା ହଉଛି। ମାନେ ଦିନେ ଦିନେ ଏମିତି ଦେହ ହେଇଯାଉଛି, ଭଲ ଲାଗୁନି। ଠିକ ଅଛି, ମୁଁ ଟିକେ କଣ ଟିକେ ରୋଷେଇ ପତ୍ର ଟିକେ କଣ କରିଦିଏ। ମାନେ ମୁଁ ତ ଅଟା ଚକୁଡ଼ି ଦେଲି, ଚକୁଡ଼ି ଦେଇ ତାକୁ ବେଲି ଦେଇଛି। ଆଉ କେତେ ଛୋଟ ଛୋଟ ସାଇଜ କରିଛି ଆପଣମାନେ ଦେଖନ୍ତୁ, ଆଉ କେତେ ସୁନ୍ଦର ଗୋଲ ଗୋଲ ହେଇଛି ଦେଖନ୍ତୁ। ଆଉ ଛୋଟ ଛୋଟ ପୁରୀ କରିବି ବୋଲି ଭାବୁଛି। ଆଉ କଣ ଟିକେ କରିବା ଆଉ ତରକାରୀ। ତ ସାଙ୍ଗମାନେ, ମୋ କତିରେ ପାମ୍ପଡ଼ ଅଛି, ଆଉ କେବେଠୁ କିଣିଥିଲି ରଖିଦେଇଥିଲି, ତ ବର୍ଷା ହଉଥିଲା। ଏଇଟା ଅଟା ପାମ୍ପଡ଼, ଖରା ଦେଖେଇଥିଲି। ଆଉ ଏଇଟା ବଡ ପାମ୍ପଡ଼ ଦେଖନ୍ତୁ, ଦିଟା ଯାକ ଛାଣିବି। ଦେଖନ୍ତୁ, ଏ ଦିଟା ପାମ୍ପଡ଼ ଛାଣିବି ଆଉ ବଢିଆ ଟେଷ୍ଟ ଲାଗିବ। କଢେଇ ଦେଖନ୍ତୁ ଗ୍ୟାସ ଉପରେ ବସେଇ ଦେଇଛି, ତେଲ ଦେଇ ଦେଇଛି, ତେଲ ବି ଗରମ ହେଲାଣି। ଏବେ ଆମେ ପାମ୍ପଡ଼ ଛାଣିବା। ଦେଖିବା, ଗୋଟେ ଟ୍ରାଏ କରିବା। ହଁ, ତ ପୁରା ଗରମ ହେଇଗଲାଣି ତେଲ। ଆଉ ଏଇଟା ଭଳି ମୋର ସବୁ ପାମ୍ପଡ଼କୁ ମୁଁ ଭାଜି ନେବି। ଦେଖନ୍ତୁ, ଇଏ ଅଟା ପାମ୍ପଡ଼ କେତେ ଛୋଟ ଛୋଟ ଥିଲା ସାଇଜ, ଆଉ କେତେ ବଡ ବଡ ଦେଖନ୍ତୁ। ଆପଣମାନେ ଦେଖନ୍ତୁ, କେତେ ସାରା ପାମ୍ପଡ଼ ମୁଁ ଛାଣିଦେନି। କିଏ ଖାଇବେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଏବେ ବଡ ପାମ୍ପଡ଼ ଛାଣିବା। ଇଏ ଦେଖନ୍ତୁ ବଡ ପାମ୍ପଡ଼। ବଡ ପାମ୍ପଡ଼ ଟିକେ ଖରା ଦେଖିଥିଲା, ଆହୁରି ବଡ ବଡ ଫୁଲିଥାନ୍ତା। ଆଉ ପ୍ୟାକେଟ ଆସିଥିଲା, ଘରେ ରହିଛି ତ, ଆଉ ବର୍ଷା ମର୍ଷା ହେଲା, ସେଥିପାଇଁ ପାମ୍ପଡ଼ଟା ଫୁଲିଲା ନାହିଁ କି ବେଶୀ ବଡ ହେଲାନି। ଯାହା ବି ହଉ, ବେଶୀ ଛାଣିନି, ଦିଟା ସବୁ ଛାଣିନି। ଦେଖନ୍ତୁ, ଦି ଫାଳ କରିଦେଲି ଆଉ ଇଏ ଗୋଟେ। ଏବେ ଆମର ପୁରୀ ଛାଣିବା। ମୁଁ ବି ତ ଯାହା ମୋ ଘରେ ମୁଁ ବନଉଛି, ଯାହା ବି କରୁଛି, ଆପଣମାନଙ୍କ ସାଥିରେ ସେୟାର କରୁଛି। ଆଉ ଗୋଟେ ଦେଖନ୍ତୁ ନୂଆ ଜିନିଷଟେ। ବଢିଆ ଫୁଲିଲା ତ। ଏଇଟା କଣ ଭାବୁଛି ଆପଣମାନେ ଦେଖନ୍ତୁ। ତା ଲାଞ୍ଜ, ତା ଏଇଟା ତା ମୁଣ୍ଡ, ଏଇଟା ତା ପେଟ। ଦେଖନ୍ତୁ, କେତେ ସାରା ଛାଣିକି ରଖିଦେଇଛି। ଦେଖନ୍ତୁ, କଢେଇର ଇଏ କରିଛି, ତାପରେ ଆହୁରି ଦେବି। ଆଉ ଏତିକି ରହିଲା, ଆଉ ଛାଣିଦେଲେ ସରିଯିବ। ଆପଣମାନଙ୍କୁ ଦେଖଉଛି କେତେ ଜୋର ଖରା ହଉଛି, କେତେ ଜୋର ଗୁଳୁ ଗୁଳୁ ଗରମ। ବାବା, ଦେଖନ୍ତୁ ଆପଣମାନେ, ଆକାଶକୁ ଦେଖନ୍ତୁ କେମିତି ଖରା ସବୁ। ଦେଖନ୍ତୁ ଆକାଶକୁ, ମାନେ ଏମିତି ଗରମ ହଉଛି ମଣିଷ ମରିଯିବେ, ଯେମିତି ହଉଛି ଗରମ ଖରା ଯେମିତି। ଆଉ ଭାରି ଜୋର ବର୍ଷା ହବ, ଏମିତି ଖରା ଗରମ ହେଇକି ତାପରେ ବର୍ଷା ହବ। ଦେଖନ୍ତୁ ଆପଣମାନେ, ଘର ଭିତରେ ତ ରୋଷେଇ କରୁଥିଲି, ମୋ ଦେହ ହାତ କେମିତି କେମିତି ହେଇଯାଉଛି ତାର ଉପବାସ। ଆଉ ବାଇରେ ଟିକେ ଦେଖନ୍ତୁ କେମିତି ଖରା ହଉଛି ବାବା। ଘରୁ ଆସିଲେ ରୋଷେଇ ଘରୁ ବାହାରକୁ ଅନେଇ ହଉନି। ଘରେ ରହୁଛି, ଆପଣମାନଙ୍କ ପାଇଁ କଣ ଭିଡିଓ ବନେଇବି ଆଉ ଯାହା ବି ଘରେ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦେଖନ୍ତୁ, ଆଳୁ କାଟିକି ବସେଇ ଦେଇଛି, ସିଝି ଗଲାଣି ଆଳୁ। ଆଳୁ ଦମ କରିବା ପାଇଁ ପିଆଜ ରସୁଣ କିଛି ପଡିବ ନାହିଁ, ଖାଲି ଏ ଗରମ ମସଲା, ଲଙ୍କା ଛିଣ୍ଡେଇ ଦେବି, ଅଦା ଟିକେ ଛେଚିକି ବଘାରି ଦେବି, ଆଳୁ ଦମ କରିଦେବି। ଆଉ ଘର ସେମିତି କେମିତି ପଡିଛି, ଭାରି ଜୋର ଗରମ ହଉଛି। ଆଉ ଫ୍ୟାନ ସେଠି ରହିଛି, ରୋଷେଇ ସରିଗଲା ପରେ ଟିକେ ଫ୍ୟାନ ପାଖରେ ବସିବି, ତାପରେ ଖାଇବି। ଅଧଘଣ୍ଟା କତିରୁ ପଙ୍ଖା କତିରେ ନ ବସିଲେ ଭଲ ଲାଗିବନି, ମାନେ ପ୍ରବଳ ପ୍ରବଳ ଗରମ ହଉଛି। ସାଙ୍ଗମାନେ, ମୋର ଖାଇବା ରେଡି ହେଇଗଲା। କିଏ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ, ମୁଁ ଏ ବାଇରେ ବସିକି ଖାଇବି। ଆଉ ଦେଖନ୍ତୁ ତରକାରୀଟା କେତେ ସୁନ୍ଦର ଦେଖା ହଉଛି, ଆଉ କେତେ ସୁନ୍ଦର ତରକାରୀଟା ଦେଖା ହଉଛି। ଆଉ ଦେଖନ୍ତୁ, ଏତିକି ଆଣିଛି ଖାଇବା ପାଇଁ, ଆଉ ଏକା ଖାଇବି, ପାଣି ଫାଣି ଆଣିନାହିଁ। ଫ୍ୟାନଟା ଚଲେଇ ବସିକି ଖାଇବି। କଣ କହୁଛନ୍ତି ସାଙ୍ଗମାନେ? ମୁଁ ତ ଏଇ ଶୋଇଥିଲି, ଏବେ ଉଠିଲି, ଆଉ ଟାଇମ ଏବେ ହବ 4ଟା ବାଜିଛି। ଆଉ କିନ୍ତୁ ଏତେ ଗରମ, ଏତେ ଗରମ ହଉଥିଲା। ଆଉ ଆଜି ହେଲା ଚୁଟି ସାମ୍ପୁ କରିଛି ନା, ଦେଖନ୍ତୁ ମୋ ଚୁଟି କେମିତି ହେଇଯାଇଛି। ଆଉ ଶୋଇଥିଲି, ମାନେ ଘର ଭିତରେ ରହି ହଉନାହିଁ, ବୁଝିଲେ ନା? ଏମିତି ଗରମ ହଉଛି ଭଗବାନ। ଆଉ ଖରାବେଳେ ଟିକେ ସେ ଖାଇବାକୁ ଆସିଥିଲେ, ଥଣ୍ଡା ଆଣିଥିଲେ, ଟିକେ ପିଇ ଦେଇଛି। ଆଉ ତାପରେ ଟିକେ ଥଣ୍ଡା ପେଟ ହେଇଗଲା, ତାପରେ ଟିକେ ଶୋଇ ପଡିଥିଲି। ଆଉ ମୁହଁଟା କେମିତି କେମିତି ଦେଖାଯାଉଛି ନା, ଏନା ଉପାସ ନା। ଆଉ ଆଜି ଦିଟା ମୋର ଉପବାସ, ଆଉ ସେଥିପାଇଁ ଏମିତି ଦେଖା ହଉଛି। ଆଉ ଆପଣ ମାନଙ୍କୁ ଚାଲନ୍ତୁ ମୁଁ ଦେଖେଇଦେବି। ଏଇ ସାথେ 4ଟା ଟାଇମ ହେଇଛି, ଏତେ ଜୋର ଖରା ହଉଥିଲା ଦିନ ବେଳାର। ଆଉ ଏବେ କେତେ ଜୋର ବର୍ଷା ଉଠେଇକି ଆସିଛି। କାଲି ଏଇ ଭଳି ଉଠେଇଥିଲା କିନ୍ତୁ ହେଲା ନାହିଁ। ଆଜି ସେମିତି ଉଠେଇଛି କିନ୍ତୁ ବର୍ଷା ହେଇନାହିଁ, ହବ କି କଣ ଜଣା ନାହିଁ। ଆଉ ଚାଲନ୍ତୁ ଆପଣ ମାନଙ୍କୁ ମୁଁ ଦେଖେଇ ଦଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ବର୍ଷା ଉଠେଇଛି, ଆକାଶଟା କେମିତି ମେଘିଲା ମେଘିଲା କରିକି ରଖିଛି। ଦେଖନ୍ତୁ, ପୁରା କଳା କଳା, ଘଡଘଡି ମାରୁଛି, ଅଳ୍ପ ଅଳ୍ପ ଧୀରେ ଧୀରେ ଘଡଘଡି ହଉଛି। ଦେଖନ୍ତୁ, ଆମ ତଳେ ପୁରା ଅନ୍ଧାର ଅନ୍ଧାର ଦେଖା ଯାଉଛି। ଅନ୍ଧାର ଅନ୍ଧାର ଦେଖାଯାଉଛି ବୋଲି ସେଥିପାଇଁ ମୁଁ ଲାଇଟ୍ ଦେଖନ୍ତୁ ଜଳେଇ ଦେଇଛି। ଦେଖନ୍ତୁ ଏମିତି ଅନ୍ଧାର ଦେଖା ହଉଛି। ବର୍ଷା କେତେ ଜୋର ଆଇଲାଣି ଦେଖନ୍ତୁ, କେମିତିକା ବାଇରେ ଦେଖା ହଉଛି। ଦେଖନ୍ତୁ ସବୁ ଆକାଶ କେମିତି ଦେଖା ହଉଛି, ଘଡଘଡ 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 ଆବାଜ ଏମିତି ହଉଛି। ମାନେ ତଳେ ସବୁ ଝାଡୁ ଦିଆ ହେଇନି, ଝାଡୁ ଦେବି। ଆଉ କେତେ ଜୋର ବର୍ଷା ତ ଆସିଲାଣି, ଆଉ ଯାଉଛି ଝାଡୁ ଦେବି। ଯଦି ବର୍ଷା ହେଲା ସନ୍ଧ୍ୟା ବେଳେ ତାହେଲେ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ଯଦି ବର୍ଷା ହେଲା ନ ହବ ତ ନାହିଁ, ଯଦି ହୁଏ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପୁରା କଳା କଳା କରିଦେଇଛି ଦେଖନ୍ତୁ, ଆଉ ଘଡ ଘଡ ହଉଛି। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ବଟନ ଟିକେ ଦବେଇ ଦେବେ, ମୋ ନୋଟିଫିକେସନ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ନା। ଯଦି ଆପଣମାନେ ସବସ୍କ୍ରାଇବ କରିଦେଇଛନ୍ତି, ଆପଣମାନଙ୍କୁ ମୋ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ମଧ୍ୟ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖାହବ। ନମସ୍କାର, ଜୟ ଜଗନ୍ନାଥ।